ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଗୋଟେ ଆସିଯାଇଛି ମୋର ଶାଢ଼ୀ ହୋଲସେଲ୍ ଦୋକାନକୁ। ମୁଁ ଆସିଛି ଶାଢ଼ୀ ନେବା ପାଇଁ। ଏଇଠି ଦାସବାବୁ ବି ଦେଖୁଛନ୍ତି, ତ ମୁଁ ଏଇଠି ଆପଣମାନଙ୍କୁ ଟିକେ ବୁଲି ବୁଲିକି ଶାଢ଼ୀ ଦେଖେଇ ଦେଉଛି। ଆକ୍ଚୁଆଲି ତା ଭିତରେ ମାନେ କହିବା ସମ୍ଭବ ହେଲାନି। ମୁଁ ଯେହେତୁ ଭିଡ଼ିଓ କରୁଥିଲି, ସମସ୍ତେ ବୁଲି ବୁଲିକି ଅନଉଥିଲେ, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଶାଢ଼ୀଟା ଦେଖେଇ ଦିଏ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେମିତି ଶାଢ଼ୀ ଆଣିଛି ଆଉ କ'ଣ ପାଇଁ ଆଣିଛି। ଏଇଠି ଦାସବାବୁ ଦେଖୁଛନ୍ତି ଗୋଟେ ଗୋଟେ କି ଶାଢ଼ୀ। ତ ମୁଁ ଏଇ ଶାଢ଼ୀ ବହୁତ ଦିନ ହେଲାଣି ଆଣିବି ବୋଲି ଭାବୁଥିଲି, ତେଣୁକରି ଦେଖୁଥିଲି ଏଇ ପ୍ୟାଟର୍ନର ଶାଢ଼ୀ। କାହିଁ ମୋତେ କିଛି କଲେକ୍ସନ୍ କଲର୍ ବି କିଛି ଏତେ ଭଲ ଲାଗିଲାନି। ଆଉ ଗୋଟେ ଶାଢ଼ୀ ବି ଆଣିଛି, ଯେଉଁଟାକି ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଶାଢ଼ୀଟି ବହୁତ ବଢ଼ିଆ ବି ହେଇଛି। ଏଇଠି ଦାସବାବୁ ଆସିଯାଇଛନ୍ତି, ବିଲ୍ ପେମେଣ୍ଟ କରିବେ। ସେ ଭାଇନା ଶାଢ଼ୀ ଆମର ପ୍ୟାକ୍ କରୁଛନ୍ତି। ହେ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରେ ଅଛି। ଯେହେତୁ ମୁଁ ମାର୍କେଟରେ ଥିଲି, ତ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଥିଲା। ମୁଁ ଏଇଠି ଟିକେ ମୋ କ୍ୟାମେରାକୁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଥିଲି ମାର୍କେଟର ଭ୍ୟୁ, ଇଭିନିଂ ଭ୍ୟୁ। ମୁଁ ଯେହେତୁ ଇଭିନିଂ ଟାଇମ୍ରେ ଯାଇଥିଲି, ଯେଉଁମାନେ ପୁରୀର ହେଇଥିବେ ନିଶ୍ଚିନ୍ତ ଜାଣିପାରୁଥିବେ ମୁଁ କେଉଁ ଜାଗାରୁ ଠିଆ ହେଇକି ଭିଡ଼ିଓଟି ବନାଉଛି। ମୁଁ ଏବେ ଚାଲିଲି, ଆମେ ଏବେ କିଛି ଖାଇକି ଯିବୁ। ତେଣୁକରି ଦେଖୁଥିଲୁ, ଆମେ ଗୋଟେ ଷ୍ଟଲ୍ରେ ସବୁବେଳେ ଖାଉ, ଦୋସା ଷ୍ଟଲ୍। ଆମେ ସେଇଆଡ଼ିକି ଯାଉଛୁ, କିନ୍ତୁ ଦେଖାଯାଉ ଦୋସାଟା ମିଳୁଛି କି ନାହିଁ। ଆକ୍ଚୁଆଲି ଆମକୁ ଏଠି ଦୋସା ମିଳିନଥିଲା, ତ ଆମେ ପୁଣି ବ୍ୟାକ୍ କଲୁ ପଛକୁ। ପଛକୁ ଆସିକି ପୁଣି ବିଗ୍ ବଜାର ଆଡ଼ିକି ଯାଉଥିଲି। ମାନେ ବିଗ୍ ବଜାର ସାମ୍ନାରେ ଗୋଟେ ଷ୍ଟଲ୍ଟେ ଅଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ତ ସେଇଠି ଦେଖିବା ଦୋସା ହେଉଛି, ସେଇଠିକି ଯିବି। ମୁଁ ସେଇଠି ଆସିକି ପାଖାପାଖି ପହଞ୍ଚି ଯାଇଛି। ମାର୍କେଟର ଏତେ ସୋର ସରାବା ନା, ମୋ ବ୍ୟାକଗ୍ରାଉଣ୍ଡରେ ମାନେ ଏତେ ନଏଜ୍ ଆସୁଥିଲା, ମୋତେ ବାଧ୍ୟ ହେଇକି ଭଲ୍ୟୁମ୍ଟା ଅଫ୍ କରିବାକୁ ପଡ଼ିଲା। ଏଇଠି ଦୋସା ଷ୍ଟଲ୍ରେ ଆମେ ପହଞ୍ଚି ଯାଇଛୁ, କିନ୍ତୁ ଅନଫର୍ଚୁନେଟଲି ଆମକୁ ଦୋସା ମିଳିନଥିଲା। ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ତାଙ୍କ ପାଖରେ ବହୁତ ଗୁଡ଼ିଏ ଅର୍ଡ଼ର ଥିଲା, ତ ସେ ମୋତେ ଦେଇପାରିଲେନି ମୁଁ ଯେତିକିଟା ପାର୍ସଲ୍ କହୁଥିଲି। ତେଣୁ ବାଧ୍ୟ ହେଇକି ମୁଁ ସେଠୁ ଚାଉମିନଟା ନେଇକି ଆସିଥିଲି ଘରକୁ। ତାପରେ ଆଉ ମୁଁ ବି ଭିଡ଼ିଓଟା ବନେଇ ପାରିନଥିଲି। ତିନିଟା କରିଦେବା। କଣ୍ଢେଇଟା ଅଛି ନା, ଖାଉ ନ ଖାଉ ନେଇଯିବା। ଆଉ ତିନିଟା ଆଜ୍ଞା। କେତେ ଗହଳି ଏଠି ହେଇଥିଲା। ବହୁତ ସମୟ ଠିଆ ହେଲା ପରେ ମୋତେ ମିଳିଲା। ବହୁତ ସମୟ ମୁଁ ଠିଆ ହେଇଛି। ଏଇଟା ବିଗ୍ ବଜାର ଫ୍ରଣ୍ଟଟା, ଅପୋଜିଟ୍ ସାଇଡ଼୍ ରୋଡ଼ଟା, ବିଗ୍ ବଜାର ଫ୍ରଣ୍ଟ। ଆଉ ଏପଟେ କୋଲକାତା ବଜାର ଅଛି, ତା ସାମ୍ନାରେ ହିଁ ମୁଁ ସେଇ ଷ୍ଟଲ୍ ପାଖରେ ଠିଆ ହେଇଥିଲି ଜିନିଷ ଆଣିବା ପାଇଁ। ମୁଁ ଅଲରେଡ଼ି ଅର୍ଡ଼ର ଦେଇ ଦେଇକି ସେଇଠି ଠିଆ ହେଇଛି ବା ଠିଆ ହେଇଥିଲି କହିଲେ ବି ଚଳେ। ଆଉ ଏଇଠି ଦାସବାବୁ ଫୋନ୍ରେ କାହା ସହିତ ଗପୁଛନ୍ତି। ଥରେ ଥରେ ଟିକେ ଟିକେ ଏମିତି ନୁଚେଇ ନୁଚେଇ ତାଙ୍କୁ ଭିଡ଼ିଓରେ ନେଇ ଆସୁଛି। ଆଉ ସେ ଦେଖିନାହାନ୍ତି ମୁଁ ଏପଟେ ଭିଡ଼ିଓ ପକେଇଛି। ଏଥରକ ଆମେ ଜିନିଷଟା ଧରିକି ଚାଲିଲୁ ଆଗକୁ ଆଗକୁ। ଏଇଠୁ ମନ୍ଦିର ରାସ୍ତାରେ ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ କଟିଯିବା କଥା, ମୁଁ କିନ୍ତୁ ଏପଟେ ଲେଫ୍ଟ ସାଇଡ଼୍କୁ ଆସିଛି ହେରି। ଭାବିଲି ଟିକେ ପତିତ ପାବନଙ୍କର ଚେଷ୍ଟା କରିବି ନେଇଯିବା ପାଇଁ। ଏଇଠୁ ମନ୍ଦିରର ରାଇଟ୍ ସାଇଡ଼୍ରେ ଚାଲିଛି, ହେଇଛି ମନ୍ଦିର ବାହାରେ। ଏଇଟା ତାର ଅପୋଜିଟ୍ ସାଇଡ଼୍। ଚାଲ। ଏପଟେ ସବୁ ଡ୍ରେସ୍ ଦୋକାନ। ମନ୍ଦିର ଆଡ଼ିକି ଚାଲିଲୁ। ଟ୍ରାଇପଡ଼ଟା ନାହିଁ ଯେ ଭାରି ଅସୁବିଧା ହେଉଛି, ଭୟ ବି ଲାଗୁଛି। ଆସିଗଲୁ ମନ୍ଦିର ସାମ୍ନାରେ। ତ ସେଇ ସାମ୍ନାରେ ଗାଡ଼ି ରଖିବା ପସିବଲ୍ ହେଲାନି, ଦାସବାବୁ ମୋତେ ଛାଡ଼ି ଦେଇକି ପଳେଇଲେ। ମୁଁ ଏଇଠୁ ଟିକେ ଜୁମ୍ରେ ଚେଷ୍ଟା କରିଛି ନେବା ପାଇଁ। ଏବେ ମନ୍ଦିର ପାଖକୁ ଯାଉଛି, ବ୍ୟାରିଗେଟ୍ ପାଖକୁ। ଆଉ ତ ମନ୍ଦିର ପାଖକୁ କ୍ୟାମେରା ନେଇକି ଯିବା ସମ୍ଭବପର ନୁହେଁ। ତ ମୁଁ ଏଇଠି ଚେଷ୍ଟା କରିଛି ଟିକେ ଆଗକୁ ଯାଇକି ଦେଖିବା, ଟ୍ରାଏ କରିବି ପତିତପାବନଙ୍କର ଦର୍ଶନ କରେଇବା ପାଇଁ। ହାତ କ'ଣ ହେଇଯାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମନ୍ଦିର ବାହାରେ ଅଛି। ତ ମୁଁ ଏଇ ବାଟ ଦେଇ ଯାଉଥିଲି, ମୁଁ କହିଲି, ଭାବିଲି ଟିକେ ଭିଡ଼ିଓଟେ ବନେଇଦେବି। ପ୍ରଭୁଙ୍କ ନୀଳଚକ୍ର ବାନା ଉଡ଼ୁଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଫର ଫର ହେଇକି ଉଡ଼ି ଯାଉଛି ତାଙ୍କ ବାନାଟି। ଏଇ ଜିନିଷଟି ମୁଁ ଆପଣଙ୍କୁ ଦେଖେଇବା ପାଇଁ ମନ ହେଲା, ଭାବିଲି ନାଇଁ ଟିକେ ଦେଖେଇ ଦିଏ। ମୁଁ ଆସିଛି ତ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆପଣମାନଙ୍କୁ ବି ଭଲ ଲାଗିବ। ପ୍ରଭୁଙ୍କୁ ନହେଲା ନାହିଁ, ମୁଁ ଆପଣଙ୍କୁ ପତିତପାବନଙ୍କ ଦର୍ଶନ କରେଇଦେଲି। ଏବେ ନୀଳଚକ୍ର ବାନା ମୁଁ ଚେଷ୍ଟା କରିଛି ନେବା ପାଇଁ, ଦେଖନ୍ତୁ। ଏଇଟା ହେଲା ଆମର ଦକ୍ଷିଣ ଦ୍ୱାର। ମୁଁ ଏବେ ଦକ୍ଷିଣ ଦ୍ୱାର ସାଇଡ଼୍ରେ ଅଛି। ମୁଁ ଯାଉଥିଲି ଏବେ ଘରକୁ, ତ ମୁଁ ଭାବିଲି ଟିକେ ଏଇ ମନ୍ଦିରର ଭ୍ୟୁଟି ନେଇଯାଏ, ଆପଣମାନେ ହୁଏତ ଦେଖିକି ଖୁସି ହେବେ। ମୁଁ ଏବେ ଯାଉଛି, ବାଟରେ ଗଲେ ଆପଣଙ୍କୁ ଆଉ କିଛି ଦେଖେଇଦେବି। ମୁଁ ଏଇ ମନ୍ଦିର ସାଇଡ଼୍ରେ ଗଲାବେଳେ ତ ମନ୍ଦିରର କିଛି ଭିଡ଼ିଓ ବନେଇ ବନେଇକି ଯାଉଥିଲି। ଆକ୍ଚୁଆଲି ମୁଁ ହାତରେ ମୋବାଇଲଟା ଧରିଥିଲି, ତ ମୋର ହ୍ୟାଣ୍ଡ ଟ୍ରାଇପଡ଼ଟା ଏପର୍ଯ୍ୟନ୍ତ ହେଲାଣି ଆସିନି, ତେଣୁ ମୋତେ ଭାରି ଭୟ ବି ଲାଗୁଥିଲା। ଦେଖନ୍ତୁ, ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଘରେ ଦେଖାହେବି। ଆଉ ମୁଁ ମାର୍କେଟରୁ କେଉଁ କେଉଁ ଶାଢ଼ୀ ଆଣିଲି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ଚେଷ୍ଟା କରିଛି। ମୋର ଜଣେ ଭିଉଅର୍ସ କହିଥିଲେ ମନ୍ଦିର ଚାରିପଟର ଭ୍ୟୁ ଦେବା ପାଇଁ। ଜଣେ ଭିଉଅର୍ସ ମୋତେ କମେଣ୍ଟରେ କହିଥିଲେ, ଦିଦି, ମୋତେ ମନ୍ଦିର ଚାରିପଟର ଭ୍ୟୁ ଟିକେ ଦେଖେଇବେ। ତ ମୁଁ ଟିକେ ଟିକେ ନେଇଯାଇଛି। ନେକ୍ସଟ ଟାଇମ୍ ଚେଷ୍ଟା କରିବି ଆଉ ଟିକେ ଭଲରେ ନେବା ପାଇଁ। ଯେହେତୁ ହାତରେ ଧରିଛି, ମୋତେ ଭାରି ଭୟ ବି ଲାଗୁଥାଏ ଯେ ମୋବାଇଲଟା କାଳେ ହାତରୁ ଖସି ପଡ଼ିବ କି। ଆପଣ ତ ଜାଣିଛନ୍ତି ପୁରୀ କେମିତି ଗହଳି। ଏବେ ମନ୍ଦିର ଖୋଲା ହେଇଗଲାଣି, ତ ମନ୍ଦିର, ପୁରୀ ସବୁ ଗହଳ। ହାଇ ଫ୍ରେଣ୍ଡସ୍, ମୁଁ ମାର୍କେଟରେ ଦେଖିଲେ ତ, ମୁଁ ମାର୍କେଟ ଯାଇଥିଲି, ଟିକେ ବାହାରର ଭ୍ୟୁ, ଇଭିନିଂ ଭ୍ୟୁଟା ନେଇଯାଇଥିଲି, କେମିତି ମାର୍କେଟ ଦେଖାହେଉଥିଲା। ତ ମନ୍ଦିରର ବି ସାଇଡ଼୍ ଭ୍ୟୁ ନେଇଯାଇଛି ଟିକେ ଟିକେ କରିକି। ଆଉ ମୁଁ ଯାଇଥିଲି ଆକ୍ଚୁଆଲି ମାର୍କେଟ, ଆପଣମାନେ ତ ଦେଖୁଥିଲେ, ମୁଁ ଲୁଗା ଦେଖୁଥିଲି। ଆକ୍ଚୁଆଲି ଗୋଟେ ଯାଚଙ୍ଗା ଥିଲା, ତ ଠାକୁରାଣୀ ପିନ୍ଧା ଲୁଗା ଦେବାର ଥିଲା, ତ ମୁଁ ସେଇ ଲୁଗା ପାଇଁ ଯାଇଥିଲି। ଦେଖନ୍ତୁ, ମୁଁ ଆଣିଛି କ'ଣ ମାଙ୍କ ପାଇଁ। ମୋତେ କହିବେ ମାଙ୍କ ପାଇଁ ଲୁଗାଟି ଆଣିଛି କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଦେହ ସାରା ଏମିତି, ଆଞ୍ଚଳଟା କେମିତି ମୁଁ କହିପାରିବିନି। କାହିଁକିନା ଲୁଗାଟା ମୁଁ ଖୋଲିନି, ଟୋଟାଲି ଖୋଲିକି ବି ଦେଖିନି। ଆଞ୍ଚଲଟା କେମିତି କେଉଁ କଲର୍ ଗୋଟେ ମୁଁ କହିପାରିବିନି। ମୁଁ ମାଆଙ୍କ ପାଇଁ ଖାଲି ନେଇ ଆସିଲି। ଆକ୍ଚୁଆଲି ମୁଁ କଟନ୍ ଲୁଗା ଖୋଜୁଥିଲି। ସେ ସେ ଦୋକାନୀ ଭାଇ ଜଣେ କହିଲେ, ନାଇଁ, ଏମିତି ନେଇଯାଅ। ଆଞ୍ଚଲଟା ବୋଧ ହୁଏ ଏଇ ଗ୍ରୀନ୍ କଲର୍, ହେଇଠି ଗ୍ରୀନ୍ କଲର୍। ଆଉ ଏଇଟା ମାଆଙ୍କୁ ବଢ଼ିଆ ଲାଗିବ। ମୂର୍ତ୍ତି ସେ ସେ ମୂର୍ତ୍ତି ତ ତାଙ୍କୁ ପିନ୍ଧେଇଲେ ସୁନ୍ଦର ଲାଗିବ। ଏଇ ଲୁଗାଟି ଆଣିଲି। ତା ସହିତ ଆଉ ଗୋଟେ ଲୁଗା ବି ମୋ ମନକୁ ପାଇଗଲା, ମାନେ ଇଚ୍ଛା ହେଲା ମୋର, ଆଣିବାର କିଛି ନଥିଲା ଯୋଜନା। ଏଇଟା ଆଣିଲି, ଦେଖନ୍ତୁ। ଏଇଟା ସେମିତି ମେରୁନରେ ଟିକେ, ଏଇଟା ଟିକେ ଲାଇଟ୍ ଅରେଞ୍ଜ ଅଛି ମେରୁନଟା। ଏଇଟା ବି ସେଇ କ'ଣ ଗୋଟେ ପୂଜା ପାଇଁ ଆସିଛି। ମୁଁ ଆଗକୁ ମୋର ଭିଡ଼ିଓରେ ଦେଖେଇବି ଏଇଟା କେଉଁ ପୂଜାରେ ମୋର ଏଇଟା ଲାଗିବ। ଏଇଟା ବି ସେଇ ଯାଚଙ୍ଗା ପାଇଁ ତ ଯାଇଥିଲି, ତ ମୋତେ ଭଲ ଲାଗିଲା। ଭଲ କଲେକ୍ସନ୍ ଅଛି ସେଠି, କଟନର ଭଲ କଲେକ୍ସନ୍। ଯେଉଁମାନେ ପୁରୀର ସେ ଜାଣିପାରୁଥିବେ ମୁଁ କେଉଁ ଜାଗାରୁ କିଣୁଥିଲି, ନିଶ୍ଚୟ ଜାଣିପାରିବେ। ଆଉ ସେଇଠି ଭଲ କଟନ୍ ଶାଢ଼ୀର ଭଲ କଲେକ୍ସନ୍ ମିଳେ। ଏଇଟା ନେଇକି ଆସିଲି, ଆଉ କିଛି ଆଣିନି। ତାପରେ ନେଇକି ଆସିଲି, ମୁଁ ମୋର ଅଧା ଅଧି ବନେଇ ଦେଇକି ଯାଇଥିଲି ଡିନର୍ ପାଇଁ। ଆଉ ବାହାରୁ କିଛି ନେଇ ଆସିଥିଲି, ସେମାନେ ସବୁ ଖାଇଲେ। ଡିନର୍ ବନେଇ ଦେଇକି ମୁଁ ଆସିଲି ଆପଣମାନଙ୍କୁ ଏଇଟା ଦେଖେଇବା ପାଇଁ। ଦେଖେଇଲି ଆପଣମାନଙ୍କୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଯିଏ ବି ମୋତେ ନୂଆ ଦେଖୁଥିବେ ଭିଡ଼ିଓରେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବସ୍କ୍ରିପସନ୍ ମୋତେ ନିହାତି ଦରକାର। ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓଟା ନୂଆ ନୂଆ ଯାହା ବି ପକେଇବି, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ସେତିକି ଏଥରକ ମୁଁ ରଖୁଛି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ବାସ୍, ଏଥରକ ଗୁଡ଼୍ ନାଇଟ୍ କହିଦେଉଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।